ଆଜି ମମତା ଦିଦି ନୂଆ ରୋଷେଇଆଙ୍କୁ ଖାଦ୍ୟ ପଦାର୍ଥ ଦୂଷିତ ହୋଇଯିବା ବା ଖରାପ ହୋଇଯିବା ବିଷୟରେ କହୁଛନ୍ତି। ଏପରି ଖାଦ୍ୟ ଖାଇବା ଫଳରେ ରୋଗ ହୋଇଥାଏ। ଏହାକୁ ଇଂରାଜୀରେ ଫୁଡ୍ ପଏଜନିଂ କୁହାଯାଏ। ଚାଲ ଆମେ ବି କିଛି ଶିଖିନେବା। ଦେଖ ସୁଧା, ଖାଦ୍ୟ ସାମଗ୍ରୀ ତିନୋଟି ଉପାୟରେ ଦୂଷିତ ବା ଖରାପ ହୋଇଥାଏ। ଜୈବିକ ଭାବରେ ଦୂଷିତ ହେବା ଅର୍ଥାତ୍ ବାୟୁରେ ରହିଥିବା କୀଟାଣୁ କାରଣରୁ ଖାଦ୍ୟ ଦୂଷିତ ହୋଇଥାଏ, ଯେପରିକି ବାସି ଖାଦ୍ୟରେ ଫିମ୍ପି ଲାଗିଯାଏ। ବାହ୍ୟ ଦୂଷିତ ହେବା ଅର୍ଥାତ୍ ଖାଦ୍ୟ ଉପରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ପଡ଼ିଯିବା, ଯେପରିକି କୀଟ ପତଙ୍ଗ, ମଇଳା ଇତ୍ୟାଦି। ରାସାୟନିକ ଭାବରେ ଦୂଷିତ ହେବା ଅର୍ଥାତ୍ କୌଣସି ରାସାୟନିକ ପଦାର୍ଥ ପଡ଼ିଯିବା, ଯେପରିକି ପରିଷ୍କାର କରିବା ସାବୁନ, କୀଟନାଶକ ଔଷଧ ଇତ୍ୟାଦି। ଆଉ ଗୋଟିଏ କଥା, କଞ୍ଚା ଖାଦ୍ୟ ସାମଗ୍ରୀ ଏବଂ ରନ୍ଧା ଯାଇଥିବା ଖାଦ୍ୟକୁ ଅଲଗା ଅଲଗା କରି ରଖିବା। ଯଦି ତୁମ ସ୍କୁଲରେ ଅଣ୍ଡା ଦିଆଯାଉଥାଏ, ତେବେ ଏହାକୁ ଅନ୍ୟ ଖାଦ୍ୟଠାରୁ ଅଲଗା ରଖନ୍ତୁ ଓ ଅଲଗା ବାସନରେ ସିଝାନ୍ତୁ। ଯଦି କ୍ଷୀର ଦିଆଯାଉଥାଏ, ତେବେ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। କ୍ଷୀରକୁ ଯଥାଶୀଘ୍ର ଭଲ ଭାବରେ ଫୁଟାଇ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଛିଣ୍ଡି ଯାଇଥିବା ବା ଖଟା କ୍ଷୀର କେବେ ବି ପିଲାମାନଙ୍କୁ ଦେବେ ନାହିଁ। କୁକ୍‌ଙ୍କ ବ୍ୟତୀତ ଅନ୍ୟ କେହି ରୋଷେଇ ଘରେ ପ୍ରବେଶ କରିବେ ନାହିଁ। ଏବଂ ଏଠାରେ ଗୋଟିଏ ଦୁଇଟି ପଶୁ ମଧ୍ୟ ରହିଛନ୍ତି, କୁକୁର, ବିଲେଇ, ଗାଈ, ଛେଳି। ଧ୍ୟାନ ଦିଅନ୍ତୁ ଯେ ପଶୁମାନେ ରୋଷେଇ ଘର ଭିତରେ ପ୍ରବେଶ କରିବେ ନାହିଁ। କ'ଣ ଠିକ୍ କହିଲି ନା? ବିଲକୁଲ, ଆପଣ ତ ଖୁବ୍ ଭଲ ଭାବରେ ବୁଝାଇଦେଲେ।